ଆପଣଙ୍କୁ ମୋର ନମସ୍କାର। ଏ ଭିଡ଼ିଓଟି ଦୟାକରି ସ୍କ୍ରଲ୍ କରନ୍ତୁ ନାହିଁ, ବ୍ୟାକ୍ କରନ୍ତୁ ନାହିଁ। ଏ ଭିଡ଼ିଓଟି ଗୋଟେ ପିଲାଙ୍କ ବିଷୟରେ। ସେ ପିଲା ହେଉଛି ଆମର ଏଇ ବାଲେଶ୍ୱର ମାଟିର ପିଲା। ତାଙ୍କ ନାଁ କେଶବ ରାଉତ। ସେ ଗୋଟେ ୟୁଟ୍ୟୁବର। ତାଙ୍କୁ 9-10 ମାସ ଆଗରୁ ବ୍ଲଡ଼ କ୍ୟାନ୍ସର ହେଇଥିଲା। ସେଇଟା ରିକଭରି ହେଇଥିଲା ମଧ୍ୟ, କିନ୍ତୁ ଏବେ ମଧ୍ୟ ସେଇଟା ରିଟର୍ନ ହେଇଛି। ତାଙ୍କର କୌଣସି ବ୍ୟାଡ୍ ହ୍ୟାବିଟ୍ ନାହିଁ ଆଜ୍ଞା। ପାନ, ବିଡ଼ି, ସିଗାରେଟ୍, ଗୁଟକା କିଛି ସେ ଖାଆନ୍ତିନି। ତେଣୁ ଆପଣଙ୍କୁ ମୋର ଏତିକି ଅନୁରୋଧ, ବିନମ୍ର ଅନୁରୋଧ, ଦୟାକରି ଭିଡ଼ିଓଟି ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣଙ୍କ ସକ୍ଷମ ଅନୁସାରେ ସାହାଯ୍ୟ କରନ୍ତୁ। 5 ଟଙ୍କା, 10 ଟଙ୍କା, 50, 100 ଯିଏ ଯେତେ ପାରିବ। ମୁଁ ମଧ୍ୟ ସାହାଯ୍ୟ କରିବି, ମୋ ସ୍ୱଳ୍ପ ରୋଜଗାରରୁ ମୁଁ ମଧ୍ୟ ସାହାଯ୍ୟ କରିବି। ତେଣୁ ଆପଣଙ୍କୁ ମୋର ଏତିକି ଅନୁରୋଧ, ଆପଣଙ୍କର ଗୋଟିଏ ମାତ୍ର ସେୟାର ପିଲାଟିର ଜୀବନ ବଞ୍ଚାଇ ଦେଇପାରେ। 4.5 କୋଟି ଓଡ଼ିଆବାସୀଙ୍କୁ ମୋର ବିନମ୍ର ଅନୁରୋଧ, ଦୟାକରି ସାହାଯ୍ୟର ହାତ ବଢ଼ାନ୍ତୁ, ଡୋନେଟ୍ କରନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।